ଜୟ ଜଗନ୍ନାଥ ସାଙ୍ଗମାନେ ନମସ୍କାର। ଦଶବନ୍ଧୁ, ଆପଣମାନେ ଶୁଣିଥିବେ ବିଦ୍ୟା ଅଟଇ ମହାଧନ ଏକ ସୁନ୍ଦର କାହାଣୀ ମାଧ୍ୟମରେ ଜାଣିବେ ଏହି କଥାର ସତ୍ୟତା। ଗୋଟିଏ ଗ୍ରାମରେ ଏକ ଗରିବ ବ୍ରାହ୍ମଣ ଓ ଦମ୍ପତି ରହୁଥିଲେ। ବ୍ରାହ୍ମଣ ଜଣକ ସବୁଦିନ ସକାଳୁ ଉଠି ଜଙ୍ଗଲକୁ ଚାଲି ଯାଆନ୍ତି। ବ୍ରାହ୍ମଣୀ ସବୁଦିନ ପଚାରନ୍ତି, ତୁମେ କୁଆଡ଼େ ଯାଉଛ? ବ୍ରାହ୍ମଣ ଜଣକ କହନ୍ତି, ମୁଁ ଜଙ୍ଗଲକୁ ଯାଉଛି ପଶୁପକ୍ଷୀଙ୍କ ଭାଷା ଶିଖିବା ପାଇଁ। ବ୍ରାହ୍ମଣୀ ସବୁବେଳେ କହନ୍ତି, ଏହି ପଶୁପକ୍ଷୀଙ୍କ ଭାଷାରେ କ'ଣ ହବ? କିଛି ରୋଜଗାର କଲେ ସିନା ଆମ ଘର ଚଳିବ। ବ୍ରାହ୍ମଣ ଦେବ କିନ୍ତୁ ସ୍ତ୍ରୀ କଥାକୁ ଧ୍ୟାନ ଦିଅନ୍ତି ନାହିଁ। ସେ ଖାଲି ତାଙ୍କରି କାମରେ ବ୍ୟସ୍ତ ରହିଥାନ୍ତି। ସବୁଦିନ ସକାଳୁ ଉଠନ୍ତି ଓ ଜଙ୍ଗଲ ଆଡ଼କୁ ଚାଲି ଯାଆନ୍ତି। ଗାଁ ଲୋକ ଏସବୁ ଦେଖି ଭାବନ୍ତି, ଏ ବ୍ରାହ୍ମଣ ବୁଢ଼ା ଜଣକ ବୋଧେ ପାଗଳ ହୋଇଗଲେଣି। ଦିନସାରା ଜଙ୍ଗଲରେ ବସି ରହୁଛନ୍ତି, କିନ୍ତୁ କ'ଣ ସବୁ ପାଟିରେ ଗୁଣୁ ଗୁଣୁ ହେଉଥାନ୍ତି। ଜଙ୍ଗଲ ଯିବା ରାସ୍ତାରେ ମଧ୍ୟ ଅନେକ ଲୋକ ବ୍ରାହ୍ମଣ ଦେବଙ୍କୁ ଅଟକାନ୍ତି ଏବଂ ତାଙ୍କର ଥଟ୍ଟା ପରିହାସ କରନ୍ତି। ଦିନେ କଥା ଅଧିକ ବିଗିଡ଼ିଗଲା। ଘରେ ଖାଇବା ପାଇଁ କିଛି ବି ନାହିଁ ଏବଂ ବ୍ରାହ୍ମଣ ଅଚିନ୍ତାରେ ଜଙ୍ଗଲରେ ଭ୍ରମଣ କରୁଛନ୍ତି। ଯେତେବେଳେ ବ୍ରାହ୍ମଣ ଦେବ ଘରକୁ ଫେରି ଦେଖିଲେ ତାଙ୍କ ସ୍ତ୍ରୀ ରାଗରେ ଦୁଆରେ ବସିଛନ୍ତି। ବ୍ରାହ୍ମଣ ଦେବ ପଚାରିଲେ, କ'ଣ ହେଇଛି ତୁମର? କାହିଁକି ଏମିତି ଏଠାରେ ବସିଛ? ତାପରେ ରାଗରେ ବ୍ରାହ୍ମଣୀ କହିଲେ, ତୁମର ଘର ଚିନ୍ତା କିଛି ଅଛି ନା ନାହିଁ? ଧନ ନଥିଲେ ଜ୍ଞାନର କ'ଣ କରିବ? କିଛି ରୋଜଗାର କଲେ ସିନା ଘର ଚଳିବ। ଏସବୁ ଶୁଣି ବ୍ରାହ୍ମଣ ଦେବ କହିଲେ, ଶୁଣ, ଆମ ରାଜ୍ୟରେ ସିନା ଜ୍ଞାନର ଆଦର ନାହିଁ। ମୁଁ ଶୁଣିଛି ପାଖ ରାଜ୍ୟରେ ବହୁତ ଜ୍ଞାନର ଆଦର ଓ ସଂସ୍କାର କରାଯାଏ। ମୁଁ ଆସନ୍ତାକାଲି ସେ ପାଖ ରାଜ୍ୟକୁ ହିଁ ଯିବି। ତୁମେ ଦେଖିବ, କାଲି ମୋ ଜ୍ଞାନର କିଛି ନା କିଛି ଫଳ ମିଳିବ। ତା ପରଦିନ ସକାଳୁ ବ୍ରାହ୍ମଣ ଦେବ ବାହାରିଗଲେ ତାଙ୍କ ପାଖ ରାଜ୍ୟକୁ। ବ୍ରାହ୍ମଣ ଦେବ ମନେ ମନେ ଭାବୁଛନ୍ତି, ମୁଁ ସିନା ଘରେ ଏତେ ବଡ଼ କଥା କହି ଚାଲି ଆସିଲି, ସେଠାରେ ମୋ ଜ୍ଞାନର ସମ୍ମାନ ମିଳିବ ତ? ଏମିତି ଅନେକ ପ୍ରଶ୍ନ ତାଙ୍କ ମନରେ ଚାଲିଥାଏ। ଯେହେତୁ ରାଜ୍ୟଟି ଅନେକ ଦୂର ଥିଲା, ବ୍ରାହ୍ମଣ ଦେବ ଚାଲି ଚାଲି ଥକି ପଡ଼ିଲେ। ସେ ଭାବିଲେ ଟିକେ ବିଶ୍ରାମ ନେବେ ଏବଂ ଗୋଟିଏ ଗଛ ମୂଳରେ ବସି ପଡ଼ିଲେ। ସେଠାରେ ବସିଥିବା ସମୟରେ ସେ କିଛି ଶୁଣିବା ପାଇଁ ପାଇଲେ। ଦୁଇଟି ଶୁଆ ଓ ଶାରୀ ପରସ୍ପର ସହିତ କଥା ହେଉଥିଲେ। ଶାରୀ ଶୁଆକୁ ପଚାରୁଥାଏ, ଘସର ଘସର 15 ଘସର, ଆହୁରି ଘସର ପୁଣି? ତୁମେ ଯାହା ପାଇଁ ନସର ପସର, ଆମେ ସେ କଥାଟି ଜାଣି। କହ ତ ଏହାର ଅର୍ଥ କ'ଣ? ଶୁଆଟି ତାର ଅର୍ଥ ଜାଣିପାରିଲା ନାହିଁ ଏବଂ କହିଲା, ଶାରୀ, ଏହାର ଅର୍ଥ କ'ଣ ତୁ ହିଁ କହିଦେ। ମୁଁ କିଛି ଜାଣିପାରୁ ନାହିଁ। ଶାରୀ କିନ୍ତୁ କିଛି କହିଲା ନାହିଁ। ହସିଦେଇ ସେଠାରୁ ଉଡ଼ିଗଲା। ତା ପଛେ ପଛେ ଶୁଆ ମଧ୍ୟ ଉଡ଼ିଗଲା। ବ୍ରାହ୍ମଣ ଦେବ କିନ୍ତୁ ଚିନ୍ତାରେ ପଡ଼ିଗଲେ ଓ ଭାବିଲେ, ଏହାର ଉତ୍ତର କ'ଣ ହୋଇପାରେ? ହଉ, ମୁଁ ଯାଏ। ମୁଁ ଏ ପ୍ରଶ୍ନ ରାଜଦରବାରରେ ପଚାରିବି। ଏବଂ ତରବରରେ ସେଠାରୁ ବାହାରିଗଲେ। ରାଜଦରବାରରେ ଅନେକ ଜ୍ଞାନୀ ପଣ୍ଡିତମାନେ ସେଠାରେ ଏକତ୍ରିତ ହୋଇଥାନ୍ତି ଏବଂ ସେଠାରେ ଜ୍ଞାନର ଚର୍ଚ୍ଚା ଚାଲିଥାଏ। ଏତିକି ସମୟରେ ବ୍ରାହ୍ମଣ ଦେବ ସେଠାରେ ପହଞ୍ଚିଗଲେ। ରାଜା ଓ ତାଙ୍କର ରାଜପରିଷଦ ତାଙ୍କର ସ୍ୱାଗତ କଲେ। କିନ୍ତୁ ସେ ଯେତେବେଳେ ଜାଣିଲେ ସେ ଜଣେ ପଶୁପକ୍ଷୀମାନଙ୍କର ଭାଷା ବୁଝିପାରନ୍ତି, ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ରାଜା କହିଲେ, ଆଶ୍ଚର୍ଯ୍ୟ! ଏମିତି ଜ୍ଞାନ କୌଶଳ ଆମ ମନ୍ତ୍ରିମଣ୍ଡଳରେ କାହାର ନାହିଁ। କିନ୍ତୁ ଆମେ କେମିତି ବିଶ୍ୱାସ କରିବୁ ଯେ ତୁମ କଥା ସତ୍ୟ ଅଟେ? ବ୍ରାହ୍ମଣ ଦେବ କହିଲେ, ମୋର ଆସିବା ବାଟରେ ଶାରୀ ଶୁଆକୁ କିଛି ପ୍ରଶ୍ନ କରିଥିଲା। ତାହାର ଉତ୍ତର କେବଳ ଶାରୀକୁ ଜଣା। ଯଦି ଏହି ସଭାରେ କୌଣସି ଲୋକ ତାହାର ଉତ୍ତର ଦିଅନ୍ତି, ତାହେଲେ ମୋ କଥା ମିଥ୍ୟା ପ୍ରମାଣ ହେବ ଏବଂ ମୁଁ ଘରକୁ ଫେରିଯିବି। ରାଜା ବ୍ରାହ୍ମଣଙ୍କ କଥାରେ ରାଜି ହୋଇଗଲେ।
ବ୍ରାହ୍ମଣ ଦେବ ପ୍ରଶ୍ନକୁ ରାଜ ଦରବାରରେ ରଖିଲେ ଏବଂ କହିଲେ, ଘସର ଘସର 15 ଘସର ଆହୁରି ଘସର ପୁଣି ତୁମେ ଯାହା ପାଇଁ ନସର ପସର ଆମେ ସେ କଥାଟି ଜାଣି। ପ୍ରଶ୍ନଟି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା, କାରଣ କେହି ବି ତାହାର ଉତ୍ତର ଜାଣି ନଥିଲେ। ସଭାରେ ପଣ୍ଡିତମାନେ କହିଲେ, ମହାରାଜ, ପ୍ରଶ୍ନଟି ବହୁତ ଜଟିଳ ଜଣାପଡ଼ୁଛି। ଆମକୁ ଗୋଟିଏ ଦିନର ସମୟ ଦିଅନ୍ତୁ। ଆମେ ଏହାର ଉତ୍ତର ବାହାର କରିବୁ। ରାଜା ମଧ୍ୟ ସେମାନଙ୍କ କଥାରେ ରାଜି ହୋଇଗଲେ ଏବଂ ଗୋଟିଏ ଦିନର ସମୟ ଦେଲେ। ସେହି ରାତ୍ରିରେ କିଛି ବିଦ୍ରୋହୀ ମିଶି ରାଜାଙ୍କୁ ମାରିବାର ଷଡ଼ଯନ୍ତ୍ର କରିଥାନ୍ତି। ଆଉ ସେମାନେ ଗୋଟିଏ ବାରିକକୁ କହିଥାନ୍ତି ଯେ ଆସନ୍ତାକାଲି ତୁମେ ଯେତେବେଳେ ରାଜାଙ୍କର ଦାଢ଼ି କାଟିବ, ସେହି ସମୟରେ ହିଁ ରାଜାଙ୍କର ବେକ ମଧ୍ୟ କାଟିଦେବ। ଫଳରେ ରାଜାଙ୍କର ମୃତ୍ୟୁ ହୋଇଯିବ। ତାପରେ ଯେତେବେଳେ ମହାମନ୍ତ୍ରୀ ରାଜା ହେବେ, ତାପରେ ତୁମକୁ ଅନେକ ଉପହାର ପ୍ରଦାନ କରାଯିବ। ତାର ପରଦିନ ସକାଳେ ବାରିକ ତାର ଖୁରାକୁ ଧାର କରୁଥାଏ, ଯେମିତି ଏକାଥରକେ ରାଜାଙ୍କର ଜୀବନ ଚାଲିଯିବ। କିନ୍ତୁ ରାଜାଙ୍କ ମନରେ ବ୍ରାହ୍ମଣଦେବଙ୍କ ପ୍ରଶ୍ନ ଚାଲୁଥାଏ ଏବଂ ସେ ବାରମ୍ବାର ଘୋଷି ହେଉଥାନ୍ତି, ଘସର ଘସର 15 ଘସର ଆହୁରି ଘସର ପୁଣି ତୁମେ ଯାହା ପାଇଁ ନସର ପସର ଆମେ ସେ କଥାଟି ଜାଣି। ଏକଥା ଶୁଣି ବାରିକଟି ଭାବିଲା, ରାଜା ଆମ ଷଡ଼ଯନ୍ତ୍ର ବିଷୟରେ ସବୁ ଜାଣିପାରିଛନ୍ତି ଏବଂ ଭୟରେ ମହାରାଜଙ୍କର ପାଦତଳେ ପଡ଼ିଗଲା ଏବଂ କହିଲା, ମହାରାଜ, ତାଙ୍କର ଧନ ଲୋଭରେ ମୁଁ ପଡ଼ିଗଲି ଏବଂ ତୁମକୁ ମାରିବା ପାଇଁ ରାଜି ହୋଇଗଲି। ବାରିକ ତାଙ୍କର ଯୋଜନା ବିଷୟରେ ସବୁ କଥା ରାଜାଙ୍କୁ କହିଦେଲା ଏବଂ ରାଜା ଭାବିଲେ, ବ୍ରାହ୍ମଣ ଦେବ ଏସବୁ କଥା ବିଷୟରେ ଆଗରୁ ବୋଧେ ଜାଣିପାରିଥିଲେ ଏବଂ ପ୍ରଶ୍ନ ମାଧ୍ୟମରେ ମୋର ଜୀବନର ରକ୍ଷା କରିଛନ୍ତି। ଏହାପରେ ରାଜା ତାଙ୍କର ଷଡ଼ଯନ୍ତ୍ରକାରୀମାନଙ୍କୁ ମୃତ୍ୟୁଦଣ୍ଡ ଦେଲେ ଏବଂ ବ୍ରାହ୍ମଣ ଦେବଙ୍କୁ ସେହି ରାଜ୍ୟର ମନ୍ତ୍ରୀ ମଧ୍ୟ କରିଦେଲେ। ଏବେ ଜାଣିଲେ ତ ବନ୍ଧୁଗଣ, ବିଦ୍ୟା କେମିତି କାମରେ ଆସେ। ସେଇଥିପାଇଁ କହନ୍ତି, ବିଦ୍ୟା ଅଟଇ ମହାଧନ, ବିଦ୍ୟାଠାରୁ ବଡ଼ କୌଣସି ଧନ ନାହିଁ। ବନ୍ଧୁଗଣ, ଏ କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା ନିହାତି କମେଣ୍ଟ ବକ୍ସ ମାଧ୍ୟମରେ ଆପଣମାନଙ୍କର ମତାମତ ଜଣାଇବେ। ରହୁଛି। ଜୟ ଜଗନ୍ନାଥ, ନମସ୍କାର। ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ।